ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ଦୁଇ ବର୍ଷ ପରେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ମେ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଯୁକ୍ତ ଦୁଇ ପରୀକ୍ଷା। କରୋନା ପାଇଁ ଦୁଇ ବର୍ଷ ପରେ ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଓଡ଼ିଆ ବିଷୟରେ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। 2020 ବର୍ଷରେ କରୋନା ଯୋଗୁଁ ପରୀକ୍ଷା ଅଧାରୁ ବାତିଲ ହୋଇଥିବା ବେଳେ 2021ରେ ସମ୍ପୂର୍ଣ୍ଣ ବାତିଲ କରାଯାଇଥିଲା। ଦୁଇ ବର୍ଷ ପରେ ଆଜି ଛାତ୍ରଛାତ୍ରୀ ଅଫଲାଇନ୍ରେ ପରୀକ୍ଷା ଦେବା ପାଇଁ ବେଶ୍ ଉତ୍ସାହିତ ରହିଥିଲେ। ଚଳିତ ବର୍ଷ ମୋଟ 3,21,508 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ସେଥିମଧ୍ୟରୁ କଳାରେ 2,13,432 ଓ ବିଜ୍ଞାନରେ 78,77 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ସେହିପରି ବାଣିଜ୍ୟରେ 24,136 ଏବଂ ଧନ୍ଦାମୂଳକ ଶିକ୍ଷାରେ 5,863 ଜଣ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ଏଥିପାଇଁ ମୋଟ 1,133 ପରୀକ୍ଷା କେନ୍ଦ୍ର ଏବଂ 202 ପରିଚାଳନା ହବ କରାଯାଇଛି। ଆଇ ହୋପ୍ ସୋ ଭଲ ଆସୁ, ଯେହେତୁ ସମସ୍ତେ ବହୁତ ଆଶା କରିଛନ୍ତି, ଆଉ ଇଭେନ୍ ପେରେଣ୍ଟସ୍ମାନଙ୍କ ଆଉ ଟିଚର୍ସମାନଙ୍କ ବି ହୋପ୍ ଅଛି। ତ ଆଇ ହୋପ୍ ସୋ ବହୁତ ଭଲ ହେଉ, ସମସ୍ତଙ୍କ ଏକ୍ଜାମ୍ ଭଲ ହେଉ, ଆଣ୍ଡ ଆଇ ୱିଶ୍ ଅଲ୍ ଦି ବେଷ୍ଟ ଟୁ ଇଚ୍ ଆଣ୍ଡ ଏଭ୍ରିୱାନ୍। ଅନ୍ଲାଇନ୍ରେ ପରେ 2 ବର୍ଷ ପରେ ପିଲାମାନେ ପ୍ରଥମ ଥର ପାଇଁ ପରୀକ୍ଷା ଦେଉଛନ୍ତି। ମୋର ପ୍ରଥମ କଥା ରହିବ, ପିଲାମାନଙ୍କ ଚାପମୁକ୍ତ ହୋଇକରି ପରୀକ୍ଷା ଦିଅନ୍ତୁ। ଆମେ ତ 30% କୋର୍ସ ରିଡ୍ୟୁସ୍ କରିଛେ। ପ୍ରତି କୋଶ୍ଚିନ୍ ହବ୍ ସବୁ ବିଭିନ୍ନ ଜାଗାରେ ହେଇଛି, କୋଶ୍ଚିନ୍ ହବ୍ରେ କୋଶ୍ଚିନ୍ ପହଞ୍ଚି ସାରିଛି। ଘଣ୍ଟେ ପୂର୍ବରୁ ମଧ୍ୟ କୋଶ୍ଚିନ୍ ବିଭିନ୍ନ ସେଣ୍ଟରମାନଙ୍କରେ ପହଞ୍ଚୁଛି, ଯେଉଁଠିକି ଆମର ଆଜି ଚାଲିଛି ଏବଂ ଆସନ୍ତାକାଲି ମ୍ୟାଟ୍ରିକ୍ରେ ମଧ୍ୟ ଘଣ୍ଟେ ପୂର୍ବରୁ ନିଶ୍ଚିତ ଭାବରେ ପହଞ୍ଚିବ। ତେଣୁ ମୋର ପରାମର୍ଶ ରହିବ, ସମସ୍ତ ପିଲାମାନଙ୍କୁ ଚାପମୁକ୍ତ ହୋଇକରି ସେମାନେ ପରୀକ୍ଷା ଦିଅନ୍ତୁ। ପରୀକ୍ଷା ଠିକ୍ ସମୟରେ ସରିବ ଏବଂ ଫଳାଫଳ କିପରି ଭାବରେ ଠିକ୍ ସମୟରେ ବାହାରିବ ତା ପାଇଁ ସମସ୍ତ ଯୋଜନା କରାଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷର ମାଟ୍ରିକ୍ ପରୀକ୍ଷା। ସକାଳ 8ଟାରୁ ଆରମ୍ଭ ହେବାକୁ ଥିବା ମାଟ୍ରିକ୍ର ସମେଟିଭ୍ 2 ପରୀକ୍ଷା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଯାଇଛି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସମସ୍ତ ପରୀକ୍ଷା ପ୍ରଥମ ସିଟିଂରେ ହେବା ନେଇ ବୋର୍ଡ ପକ୍ଷରୁ ଘୋଷଣା ହୋଇଥିବା ବେଳେ ଏହାକୁ ପାଳନ କରିବା ପାଇଁ ସ୍କୁଲମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। ବୋର୍ଡ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ମୁତାବକ ସମସ୍ତ ପ୍ରକାରର ପ୍ରସ୍ତୁତି ହୋଇସାରିଛି। ଆସନ୍ତାକାଲି ମାଟ୍ରିକ୍ ପରୀକ୍ଷା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମର ହୋଇଛି। ଆ ପୂର୍ବରୁ ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଯେଉଁ ସେଣ୍ଟର ସୁପରିନଟେଣ୍ଡେଣ୍ଟମାନଙ୍କର ମିଟିଂ ହୋଇଛି, ସେଥିରେ ଆମକୁ କ୍ଲିଅରଲି କୁହାଯାଇଛି ଯେ କ'ଣ କ'ଣ କରିବ, କେଉଁ ପ୍ରକାରର ପ୍ରିପାରେସନ୍ କରିବ, ପରୀକ୍ଷା ଦିନଟା କେମିତି କରିବ, ଆଉ ତା ସହିତ ବୋର୍ଡ଼ର ଇନ୍ଷ୍ଟ୍ରକ୍ସନ୍ ଅନୁସାରେ କେଉଁ ପ୍ରକାର ଡାଟା ଗୁଡ଼ା ଅପଲୋଡ଼ିଂ କରିବ, ସବୁ ପାଇଁ ଆମେ ପ୍ରସ୍ତୁତ ଅଛୁ। 14 ଆୱାର୍ସ ପୁରା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ପାଇଁ ପ୍ରାକ୍ଟିସ୍ ଚାଲିଛି, ପ୍ରିପାରେସନ୍ ଚାଲିଛି, ଆଶା କରୁଛି ବହୁତ ଭଲ ହେବ। 90% ଏବଭ୍ ରହିବ ମାର୍କ ସମେଟିଭ୍ 2ରେ। କାଲି ଆମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଅଛି, ସେଥିପାଇଁ ଆମେ ଜୋରଦାର ପ୍ରାକ୍ଟିସ୍ କରୁଛୁ ଏବଂ ଆମେ ଆଶା କରୁଛୁ ବିଶେଷ ଫଳପ୍ରଦ ହେବ ଏବଂ 14 ଘଣ୍ଟା ପରିଶ୍ରମ 15 ଘଣ୍ଟା ପରିଶ୍ରମ କରି ବହୁତ ପରିଶ୍ରମ କରୁଛୁ, ଆଶା କରୁଛୁ ଭଲ ହେବ। ପରୀକ୍ଷା କେନ୍ଦ୍ରରେ CCTV ଲଗାଯିବା ସହ COVID-19କୁ ନଜରରେ ରଖି ବସିବା ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖରାକୁ ଆଖିରେ ରଖି କେନ୍ଦ୍ରରେ ପାଣି ଓ ଅନ୍ୟାନ୍ୟ ଫାଷ୍ଟ ଏଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। କଟକରୁ ଇମ୍ରାନ ଖାନଙ୍କ ସହ, ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।